अच्छा गुल्लू, आज आम को विषय जानिबा? ଆମ ଭାରତର ଜାତୀୟ ପ୍ରତୀକ ଗୁଡ଼ିକ ବିଷୟରେ ଜାଣିବା। ଜାତୀୟ ପତାକା, ତ୍ରିରଙ୍ଗ ପତାକା, ଜାତୀୟ ଫୁଲ, ପଦ୍ମ ଫୁଲ, ଜାତୀୟ ପକ୍ଷୀ, ମୟୂର, ଜାତୀୟ ପଶୁ, ବାଘ, ଜାତୀୟ ସଂକେତ, ଜାତୀୟ ସଂଗୀତ ଅଶୋକ ସ୍ତମ୍ଭ, ଜାତୀୟ ଗୀତ, ଜାତୀୟ ଗୀତ ବନ୍ଦେ ମାତରମ୍, ଜାତୀୟ ସଙ୍ଗୀତ, ଜାତୀୟ ସଂଗୀତ ଜନଗଣ ମନ, ଜାତୀୟ ବାକ୍ୟ, ଜାତୀୟ ବାକ୍ୟ ସତ୍ୟମେବ ଜୟତେ, ଜାତୀୟ ଫଳ, ଜାତୀୟ ଫଳ ଆମ୍ବ, ଜାତୀୟ ପରିବା, କଖାରୁ, ଜାତୀୟ ସରୀସୃପ, ଅହିରାଜ, ଜାତୀୟ ବୃକ୍ଷ, ଜାତୀୟ ବୃକ୍ଷ ବରଗଛ, ଜାତୀୟ ପିତା, ମହାତ୍ମା ଗାନ୍ଧୀ, ଜାତୀୟ ନୀତି, ଜାତୀୟ ନୀତି ଅହିଂସା, ଜାତୀୟ ମୁଦ୍ରା, ଜାତୀୟ ମୁଦ୍ରା ରୁପିଆ, ଜାତୀୟ ଭାଷା, ଜାତୀୟ ଭାଷା ହିନ୍ଦୀ, ଜାତୀୟ ମିଠା, ଜାତୀୟ ମିଠା ଜିଲାପି, ଜାତୀୟ ଗାଡ଼ି, ଜାତୀୟ ଗାଡ଼ି ଶଗଡ଼ ଗାଡ଼ି, ଜାତୀୟ ପୁରସ୍କାର, ଜାତୀୟ ପୁରସ୍କାର ଭାରତ ରତ୍ନ, ଜାତୀୟ ଜୀବିକା, ଜାତୀୟ ଜୀବିକା କୃଷି, ଜାତୀୟ ପୋଷାକ, ଜାତୀୟ ପୋଷାକ ଖଦଡ଼, ଜାତୀୟ ନୃତ୍ୟ, ଜାତୀୟ ନୃତ୍ୟ ଭାରତ ନାଟ୍ୟ, ଜାତୀୟ କ୍ୟାଲେଣ୍ଡର, ଜାତୀୟ କ୍ୟାଲେଣ୍ଡର ଶାଖା, ଜାତୀୟ ନଦୀ, ଜାତୀୟ ନଦୀ ଗଙ୍ଗା।